ଫ୍ରେଣ୍ଡ ଆପଣ ତ ଅଲରେଡ଼ି ଏ ଲେଡ଼ିକୁ ଅଲରେଡ଼ି ବହୁତ ସାରା ଲୋକ ଜାଣିସାରିଥିବେଣି, ଏ ହେଉଛି ସିଏ, ୟେସ୍ ଇଏ ହେଉଛି ସିଏ ଲେଡ଼ି ଯିଏକି ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ହେଇପାରୁଛନ୍ତି। ଏଣ୍ଡ ଫ୍ରେଣ୍ଡ ଆପଣ ସୋସିଆଲ ମିଡ଼ିଆରେ ଏବେ ବହୁତ ସାରା ନ୍ୟୁଜ୍ ଏ ଲେଡ଼ି ଉପରେ ଦେଖିସାରିଥିବେଣି। ସେ ନ୍ୟୁଜ୍ ଯେଉଁ ଆପଣ ଦେଖିଛନ୍ତି ସେ ନ୍ୟୁଜ୍ ନ୍ୟୁଜ୍ କେତେ ଦୂର ଯାଏଁ ଠିକ୍ ଅଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ ସେୟାର କରିବି। ଏଣ୍ଡ ଫ୍ରେଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗଣେଶ ଚତୁର୍ଥୀରୁ ୱିଶ୍ ଜଣାଉଛି, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ୱିଶ୍ ଜଣାଉଛି। ଫ୍ରେଣ୍ଡ ଏ ହେଉଛନ୍ତି ରାନୁ ମଣ୍ଡଲ ଯିଏକି ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ହୋଇଛନ୍ତି, ମିନ୍ସ ରେଲୱେ ଷ୍ଟେସନ୍ ଟୁ ବଲିଉଡ଼ ଇଣ୍ଡଷ୍ଟ୍ରି ଯାଏଁ ସେ ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ହୋଇକି ହେଇପାରୁଛନ୍ତି। ଫ୍ରେଣ୍ଡ ତାଙ୍କ ଉପରେ ଏବେ ବହୁତ ସାରା ନ୍ୟୁଜ୍ ଭାଇରାଲ୍ ହେବାର ଲାଗିଛି ସୋସିଆଲ ମିଡ଼ିଆରେ, କି ଆପଣ ଶୁଣୁଥିବେ ସଲମାନ ଖାନ ଗୋଟେ ମୁମ୍ବାଇରେ ଗୋଟେ ଫ୍ଲାଟ୍ ତାଙ୍କୁ ଗିଫ୍ଟ ହିସାବରେ ଦେଇଛନ୍ତି। ଏଣ୍ଡ ଯେଉଁ ଗୀତଟା ଏବେ ଯେଉଁ ରିସେଣ୍ଟଲି ତାଙ୍କେ କଭର କରୁଛନ୍ତି ହିମେଶ ରେଶମିଆ ସହିତ, ତାଙ୍କେ ସେ ହିମେଶ ରେଶମିଆ ସେ ଗୀତର ଫିସ୍ ହିସାବରେ ତାଙ୍କୁ 50 ଲକ୍ଷ ଦେଇଛନ୍ତି। ଏଣ୍ଡ ସେ ଗୋଟେ ଗାଡ଼ି ବି କିଣିଛନ୍ତି, ସେ ଗାଡ଼ିର ଦାମ ହେଉଛି 15 ଲକ୍ଷ ଟଙ୍କା। ଏଣ୍ଡ ତାଙ୍କର କନସେର୍ଟ ଏବେ ଆପଣ ଦେଖୁଥିବେ ବହୁତ ସାରା ଭିଡ଼ିଓ ବି ଭାଇରାଲ୍ ହେବାର ଲାଗିଛି, କି ନ୍ୟୁଜ୍ ଫେକ୍ ନ୍ୟୁଜ୍ ଯାହା ଆପଣ ଶୁଣିବା ପାଉଥିବେ ସେଠି ସେ ଲେଖା ହେଇଛି ଯେ ସେମାନେ ସେ ଅଲରେଡ଼ି କେତେଯାକ କନସେର୍ଟ କରିସାରିଲାଣି। ସୋ ଏ ଭିଡ଼ିଓ ଆ ଉପରେ ମୁଁ ଗୋଟେ ରିଆଲିଟି ଉପରେ ଗୋଟେ ଭିଡ଼ିଓଟେ, ଯେଉଁ ଆପଣ ଯେମିତି ରଙ୍ଗ ଇନଫର୍ମେସନ୍ ନ ପାଆନ୍ତୁ, ମୁଁ ଆପଣଙ୍କୁ ସେ ଟାଇପ୍ର ଗୋଟେ ସେମିତି କିଛି ବୁଝେଇବା ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ମୁଁ ବନେଇଛି। ତାଙ୍କର ଗୋଟେ ସିଙ୍ଗିଂ ସ୍କିଲ୍ ଥିଲା ଯେଉଁଟା ପାଇଁ ଆଜି ତାଙ୍କେ ଇଣ୍ଟରନେଟ୍ ସେନ୍ସେସନ୍ ହୋଇପାରିଛନ୍ତି। ରାନୁ ମଣ୍ଡଳକୁ ଇଣ୍ଟରନେଟ୍ ସେନ୍ସେସନ୍ କରିବା ପାଇଁ କରିବା ପଛରେ ଫ୍ରେଣ୍ଡ ଦୁଇ ଜଣର ହାତ ଅଛି। ଗୋଟେ ହେଉଛି ସେ ଯିଏକି ଭିଡ଼ିଓ ଅପଲୋଡ଼ କ୍ୟାପଚର୍ ନିଜ ସ୍ମାର୍ଟଫୋନ୍ରେ କ୍ୟାପଚର୍ କରିକି ନିଜ ଫେସବୁକ୍ ଆକାଉଣ୍ଟରେ ଅପଲୋଡ଼ କରିଥିଲା, ତା ନାଁ ହେଉଛି ଅତୀନ୍ଦ୍ର ଚକ୍ରବର୍ତ୍ତୀ। ଆ ବିଷୟରେ ବି ଆପଣ ଅଲରେଡ଼ି ଜାଣିସାରିଥିବେଣି। ସେ ନିଜେ ସେ ରେଲୱେ ଷ୍ଟେସନ୍ ରାଣାଘାଟ ରେଲୱେ ଷ୍ଟେସନ୍ ଯେଉଁଠି ରାଣୁମଣ୍ଡଳ ରହୁଥିଲା ସେଠି ସେ ଯାଇଥିଲେ। ଦେନ୍ ସେ ତାଙ୍କେ ଦେଖିଲେ ଯେ ରାଣୁମଣ୍ଡଳ ଏମିତି କିଛି ଅବସ୍ଥାରେ ଗୀତ ଗାଉଛନ୍ତି, ତା'ପରେ କ'ଣ କର ତାଙ୍କୁ ସ୍ମାର୍ଟଫୋନ୍ରେ ଭିଡ଼ିଓ କ୍ୟାପଚର୍ କରିକି ତାଙ୍କେ କ'ଣ କରିଥିଲେ ନିଜ ଫେସବୁକ୍ ଆକାଉଣ୍ଟରେ ଅପଲୋଡ଼ କରିଥିଲେ। ଅପଲୋଡ଼ କରିବା ପରେ କେତେ ଦିନ ପରେ ଫ୍ରେଣ୍ଡ ବହୁତ ସାରା ଆପଣ ଏଣ୍ଡ ସେକେଣ୍ଡରେ ଅଛନ୍ତି ଆମେ ଯେଉଁ ପବ୍ଲିକ୍ ଆମେ କ'ଣ କଲୁ ଯେ ଏ ଭିଡ଼ିଓକୁ ଏପ୍ରିସିଏସନ୍ କଲେ। ଏପ୍ରିସିଏସନ୍ କରିସାରିଲା ପରେ ନିଜ ଫେସବୁକ୍ ଆକାଉଣ୍ଟରେ ଏଇଟା କ'ଣ କଲେ ପ୍ରବଳ ସେୟାର କରିନେଲେ। ସେୟାର କରିବା ପରେ ଏ ଭିଡ଼ିଓଟି ବହୁତ ସାରା ଭାଇରାଲ୍ ହେଲା, ବହୁତ ଜାଗାରେ ଭାଇରାଲ୍ ହେଲା। ଫ୍ରେଣ୍ଡ ଯେତେବେଳେ ଭିଡ଼ିଓଟି ଭାଇରାଲ୍ ହେବାର ଲାଗିଲା ଦେନ୍ କ'ଣ ହେଲା, ରାନୁ ମଣ୍ଡଳ ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍। ଗୋଟେ ଆର୍ ଟର୍ଣ୍ଣିଂ ପଏଣ୍ଟ ହେଉଛି ଯେତେବେଳେ ଆପଣ ଅଲରେଡ଼ି ଟିଭିରେ ଦେଖିସାରିଥିବେଣି ଗୋଟେ ରିଆଲିଟି ଶୋ, ଯେଉଁଟାକି ହିମେଶ ରେଶମିଆ ଜର୍ଜ ସିଙ୍ଗିଂ ରିଆଲିଟି ଶୋ ଆପଣ ଦେଖିଥିବେ, ହିମେଶ ଜର୍ଜ ହିସାବରେ ବସିଥାନ୍ତି ସେ ରିଆଲିଟି ଶୋରେ। ରାନୁ ମଣ୍ଡଳକୁ ସେଇଟା ଗେଷ୍ଟ ଏପିରିଏନ୍ସରେ ଇନଭାଇଟ୍ କରାଗଲା। ସେ ଗେଷ୍ଟ ଏପିରିଏନ୍ସରେ ତାଙ୍କେ ଯେଉଁ ସଙ୍ଗଟେ ତାଙ୍କେ ଗାଇଥିଲେ ରେଲୱେ ଷ୍ଟେସନ୍ରେ ଯେଉଁଟା ପାଇଁ ସେ ପପୁଲାର ହୋଇଥିଲେ, ସେ ଗୀତଟି ହିଁ ସେ ଫାର୍ଷ୍ଟ ଟାଇମ୍ ସେଇଠି ଗାଇଥିଲେ, ଯେଉଁଟା ଫଳରେ ଆହୁରି ଲୋକ ତାଙ୍କର ଫଲୋର୍ସ ହୋଇଗଲେ। ଏଣ୍ଡ ହିମେଶ ରେଶ ଯେତେବେଳେ ତାଙ୍କୁ ଗୋଟେ ଚାନ୍ସ ଦେଇଥିଲେ ତାଙ୍କ ଲାଇଫ୍ରୁ, ଏଇଟା ସବୁଠୁ ବଡ଼ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଫ୍ରେଣ୍ଡ ହିମେଶ ରେଶମିଆ ଯେତେବେଳେ ରାନୁ ମଣ୍ଡଳକୁ ଅପରଚ୍ୟୁନିଟି ଗୋଟେ ଦେଲେ ନିଜର ମୁଭିରେ ସଙ୍ଗ ଗାଇବା ପାଇଁ, ସେତେବେଳେ ରାନୁ ମଣ୍ଡଳ ଯାଇକି ତାଙ୍କୁ ସେତେବେଳେ ସଙ୍ଗଟେ କଭର କରିଥିଲେ। ଆପଣ ତ ଅଲରେଡ଼ି ଏ ସଙ୍ଗଟେ ଶୁଣିସାରିଥିବେଣି, ତେରି ମେରି କାହାନୀ ଏ ଗୀତ ସଙ୍ଗଟେ ଆପଣ, ଏଇଟା ବି ଅଲରେଡ଼ି ଇଣ୍ଟରନେଟ୍ରେ ବହୁତ ସାରା ଭାଇରାଲ୍ ହେବାର ଲାଗିଛି। ଏଇଟା ଗୋଟେ ହେଉଛି ବଡ଼ ରିଜନ୍ ଯେଉଁଟା ପାଇଁ ରାନୁ ମଣ୍ଡଳ ଏବେ ବି ଆହୁରି ସୋସିଆଲ ମିଡ଼ିଆରେ ଡେ ବାଇ ଡେ ପପୁଲାର ହେବାର ଲାଗିଛି। ଏଣ୍ଡ ଫ୍ରେଣ୍ଡ ଆର ଫାଇଦା ଉଠାଇବା ପାଇଁ ବହୁତ ସାରା ୟୁଟ୍ୟୁବରେ ଯେଉଁମାନେ ନିଜ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ଏଣ୍ଡ ଫେସବୁକ୍ରେ ଯେଉଁମାନେ ପେଜ୍ କ୍ରିଏଟ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ଯେ ନିଜର ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ଭ୍ୟୁ ଆଣିବା ପାଇଁ ସେମାନେ କିଛି ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି। ରଙ୍ଗ ଇନଫର୍ମେସନ୍ କ'ଣ ଯେ ସଲମାନ ଖାନ ଯିଏକି ଆର ରାନୁ ମଣ୍ଡଳର ଏ ଜିନିଷକୁ ଏପ୍ରିସିଏସନ୍ କରିକି ଗୋଟେ ମୁମ୍ବାଇରେ ଫ୍ଲାଟ୍ଟେ ଦେଇଛନ୍ତି। ଏଣ୍ଡ ସେମାନେ ଯେଉଁ ସଙ୍ଗ ଅପରଚ୍ୟୁନିଟି ଏବେ ରିସେଣ୍ଟଲି କଭର କରିଥିଲେ ରାନୁ ମଣ୍ଡଳ ସହିତ, ତା ସହିତ ସେଇଟାରେ ଖୁସି ହେଇକି ହିମେଶ ରେଶମିଆ 50 ଲକ୍ଷ ଦେଇଛି ବୋଲି କିଛି ରଙ୍ଗ ଇନଫର୍ମେସନ୍ ଭାଇରାଲ୍ ହେବାର ଲାଗିଛି। ରାନୁ ମଣ୍ଡଳ ଗୋଟେ କାର୍ଟେ କିଣିଲେ 50 ଲକ୍ଷ ରୁପିଜ୍, ରାନୁ ମଣ୍ଡଳର କନସେର୍ଟ ଅଛି ମୁମ୍ବାଇ, ରାନୁ ମଣ୍ଡଳର କନସେର୍ଟ ଅଛି ଫରେନ୍ କଣ୍ଟ୍ରି, ବ୍ରାଣ୍ଡ ଆମ୍ବାସେଡ଼ର ବନାଗଲା ରାନୁ ମଣ୍ଡଳ ଏବେ କରୋଡ଼ପତି, ଏମିତି କିଛି ଭିଡ଼ିଓ ଆପଣ ୟୁଟ୍ୟୁବ ଫେସବୁକ୍ରେ ଦେଖିବାକୁ ପାଉଥିବେ। ସୋ ଏ ଇନଫର୍ମେସନ୍ ଯେ ଆପଣ ଦେଖିବାକୁ ପାଇଲେ ସୋସିଆଲ ମିଡ଼ିଆରେ କେତେ ଦୂର ଠିକ୍, ଫ୍ରେଣ୍ଡ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ରାନୁ ମଣ୍ଡଳ ଆଫ୍ଟର ଇଣ୍ଟରନେଟ୍ ସେନ୍ସେସନ୍ ହେବା ପରେ ଅତୀନ୍ଦ୍ର ଚକ୍ରବର୍ତ୍ତୀ ଯିଏକି ସେ ଭିଡ଼ିଓଟି ଅପଲୋଡ଼ କରିଥିଲେ ନିଜ ସୋସିଆଲ ମିଡ଼ିଆ ଫେସବୁକ୍ ଆକାଉଣ୍ଟରେ, ଏଣ୍ଡ ଯିଏକି ନିଜେ ହିଁ ସେ ଭିଡ଼ିଓଟେ ସୁଟିଂ କରିକି ନିଜ ଆକାଉଣ୍ଟରେ ଅପଲୋଡ଼ କରିଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରାନୁ ମଣ୍ଡଳଙ୍କ ସହିତ ଅଛନ୍ତି ତାଙ୍କର। ଏଣ୍ଡ ଫ୍ରେଣ୍ଡ ଯେତେବେଳେ ନ୍ୟୁଜ୍ ଏମିତି କିଛି ଭାଇରାଲ୍ ହେବାର ଲାଗିଲା ରାନୁ ମଣ୍ଡଳ ଉପରେ, ଦେନ୍ ନ୍ୟୁଜ୍ ମିଡ଼ିଆ କିଛି ଏମିତି ପ୍ରକାର କ୍ୱେଶ୍ଚିନ୍ କରାଗଲା। ଅତୀନ୍ଦ୍ର ଚକ୍ରବର୍ତ୍ତୀ ଆର ଆନ୍ସର୍ ଦେଇଥିଲେ କି ଆକ୍ଚୁଆଲି କ'ଣ 50 ଲକ୍ଷ ହିମେଶ ରେଶମିଆ ତାଙ୍କୁ ଦେଇଛନ୍ତି, ଏଣ୍ଡ କ'ଣ ସତରେ କ'ଣ ସଲମାନ ଖାନ ତାଙ୍କୁ ଗୋଟେ ଫ୍ଲାଟ୍ଟେ ମୁମ୍ବାଇରେ ପ୍ରୋଭାଇଡ଼ କରୁଛନ୍ତି, ଏଣ୍ଡ କ'ଣ ଆଉ ସାର ଆଉ ବାକି ସବୁ ନ୍ୟୁଜ୍ ଯେଉଁ ଭାଇରାଲ୍ ହେବାର ଲାଗିଛି ସେଇଟା କ'ଣ ରିଆଲିଟିରେ ହେଇଛି କି ରାନୁ ମଣ୍ଡଳ ସହିତ? ସୋ ବଟ୍ ଫ୍ରେଣ୍ଡ
ଅତୀନ୍ଦ୍ର ଚକ୍ରବର୍ତ୍ତୀ ନିଜେ କ୍ଲେମ୍ କରି କହିଛନ୍ତି ଯେ କିଛି ଏମିତି ନ୍ୟୁଜ୍ ଏବେ ଯାକ ତାଙ୍କ ସହିତ ହେଇନି, କିଛି ତାଙ୍କୁ ମନି ମିଳିନି, କିଛି ଫ୍ଲାଟ୍ ମିଳିନି କି କିଛି ଦେଇନି। ବଟ୍ ଗୋଟେ ଜିନିଷ ତାଙ୍କେ ସେୟାର କରୁଛନ୍ତି ଯେ ଯେତେବେଳେ ତାଙ୍କେ ଗେଷ୍ଟ ଏପିରିଏନ୍ସରେ ଗୋଟେ ରିଆଲିଟି ଶୋକୁ ଯାଇଥିଲେ ରାନୁ ମଣ୍ଡଳ, ସେ ହିସାବରେ ତାଙ୍କୁ କିଛି ଫିସ୍ ଦିଆଯାଇଥିଲା, ସେ ଗୋଟେ ନ୍ୟୁଜ୍ ହିଁ ତାଙ୍କେ ସେୟାର କରୁଛନ୍ତି। ଗୋଟେ ସଜେସନ୍ ଦେବି, ଯଦି ଆପଣ କିଛି ରଙ୍ଗ ଇନଫର୍ମେସନ୍ ଏମିତି କିଛି ପାଇବାକୁ ପାଇବେ ସୋସିଆଲ ମିଡ଼ିଆରେ, ତାହେଲେ ଆପଣଙ୍କୁ ଗୋଟେ କହିବି, ଆପଣ ତାକୁ ଇଗ୍ନୋର କରନ୍ତୁ। କାହିଁକି ଏମିତି କିଛି ଯେଉଁ ରଙ୍ଗ ଇନଫର୍ମେସନ୍, ସେଇଟା ଜଣଙ୍କର ପର୍ସନାଲିଟି ଉପରେ ବ୍ୟାଡ୍ ଇମେଜ୍ କ୍ରିଏଟ୍ କରିଥାଏ। ଏଇଟା କିଛି ସର୍ଟ ଇନଫର୍ମେସନ୍ ଥିଲା ଯେଉଁଟାକି ଆପଣ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ହେଉ କି ଫେସବୁକ୍ରେ ଆପଣ ଯେଉଁ ରାନୁ ମଣ୍ଡଳ ଉପରେ ବହୁତ ସାରା ଭିଡ଼ିଓ ଆପଣ ଦେଖିସାରିଛନ୍ତି, ସେ ନ୍ୟୁଜ୍ ଉପରେ ମୁଁ ଆପଣଙ୍କୁ ରିଏଲିଟି କିଛି ଜିନିଷ କହିବାର ଥିଲା। ସୋ ଷ୍ଟେ ଟ୍ୟୁନ୍ ଫର୍ ନେକ୍ସଟ ଭିଡ଼ିଓ ଫ୍ରେଣ୍ଡ, ହୋପ୍ ୟୁ ଲାଇକ୍ ଇଟ୍। ଥ୍ୟାଙ୍କ ୟୁ।